ହାଏ ସାଙ୍ଗମାନେ କେମିତି ଅଛ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, ଏଇଟା ହେଉଛି ବିଲ ଆଉ ଏୟାର ନ୍ୟାଚୁରାଲ ଭ୍ୟୁ, ସ୍କାଏର କ୍ଲାଉଡ଼ି ସ୍କାଏ କେମିତି ଦେଖାହେଉଛି। ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ ନରଣପୁରରୁ, ଆଉ ଯାଉଛୁ କେଉଁଝର ଆଡ଼େ। କ'ଣ ପାଇଁ ଯାଉଛୁ ଗ୍ୟାସ୍ କରି କୁହନ୍ତୁ, ଆଉ କମେଣ୍ଟରେ କୁହନ୍ତୁ କ'ଣ ପାଇଁ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଏଇଟା ହେଉଛି କେଉଁଝର ଏଣ୍ଟର ଯେଉଁଟା ଦେଖା ହେଇଛି, ପଡ଼ିପାରୁଛୁ ଯାହା ଲେଖା ହେଇଛି। ଆଉ ଦେଖୁଛୁ ଏଇଠି ଛେଳି ଆଗକୁ ଆସୁଛି, ବୋଧେ ଆମ ଛକ ତଳେ ବସିବ, ବାର ବାର ବଞ୍ଚିଲେ ଛକ ତଳେ ବସିଲା ନାହିଁ। ଆଉ ଏଇଟା ହେଉଛି କାଶୀପୁର ଏରିଆ, ଦେଖିପାରୁଛୁ ସ୍କାଏର ଭ୍ୟୁ କେମିତି ଦେଖାହେଉଛି। ଆଉ ଆଗରେ ହେଉଛି ମନ୍ଦିର ଅଛି, ତ ତା'ର କମ୍ବିନେସନ୍ ବହୁତ ବଢ଼ିଆ ହେଇଯାଇଛି। ତ ଯିଏ ବି ଏଇ ଟାଇମ୍ରେ ଆସିପାରୁନ, କେବେ କେତେବେଳେ ଆସିବ, ଯେତେବେଳେ ବର୍ଷା ମାନେ ଏମିତି ଉଠେଇଥିବ ମେଘ, ତ ସେତେବେଳେ ଆସିବ ମସ୍ତ ଦେଖିବ। ତ ବ୍ଲଗ୍ରେ ଆଗରୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଉ ଚ୍ୟାନେଲ୍କୁ ଯିଏ ସବସ୍କ୍ରାଇବ୍ କରୁନ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଏବେ ପହଞ୍ଚିଯାଇଛୁ ବଣିଆପାଟ, ବଣିଆପାଟ ପହଞ୍ଚିଯାଇଛୁ, ଏଇଟା ହେଉଛି ବଣିଆପାଟ ଟିକେ। ଆଉ ୟାର ଭ୍ୟୁ ମଧ୍ୟ ସେମ୍, ସବୁ ଜାଗାରେ ସେ ସେମ୍ ରହିଛି, ବଢ଼ିଆ ଦେଖାହେଉଛି। ଆଉ ଯିଏ ବି ଏନ୍ଜୟ କରୁନ ଏନ୍ଜୟ କର, ତୁମେ ନ୍ୟାଚୁରାଲ ଏଇଗୁଡ଼ା ସଦାବେଳେ ଦେଖିବା ମିଳେ ନାହିଁ, ସେତେବେଳେ କେଉଁ ଟାଇମ୍ରେ ମିଳେ ନାହିଁ, ଯେତେବେଳେ ମିଳେ। ଏଣ୍ଟର କରୁଛୁ ଆମେ ଫାଇନାଲି କଲେଜର ଏଣ୍ଟ୍ରାନ୍ସରେ ପହଞ୍ଚିଯାଇଛୁ, ଯେଉଁଠୁ କଲେଜର ବାଉଣ୍ଡ୍ରି ପାଖରେ ଅଛି, ଏଇଟା ହେଉଛି କଲେଜ କ୍ୟାମ୍ପସ୍। ଆଉ ସେପଟେ ରହିଲା ହେଉଛି କଲେଜ ଭିତରକୁ, ଏଇଟା ହେଉଛି କଲେଜ ସାଇଡ଼୍ର ରୋଡ଼, ଯେଉଁଟାକି କଲେଜର ମେନ୍ ଗେଟ୍ ପାଖରେ ପହଞ୍ଚିପାରିବୁ, କଲେଜ ଭିତରେ ପହଞ୍ଚିଯାଇଛି। ତ ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ ଭଲ ଲାଗିଲା କମେଣ୍ଟ କରନ୍ତୁ। ଭାଇ ସପୋର୍ଟ କର ପ୍ଲିଜ୍, ଥ୍ୟାଙ୍କ ୟୁ ସମସ୍ତଙ୍କୁ।